जय जगन्नाथ। मु चिंकू स्वागत जनावि मो चैनल को चिंकू ब्लॉग। एबे मोर चलছে नाइट ड्यूटी। ଆଉ ତ ଅଛି ମେସିନ ଚାଲୁଛି এখন। ଆଜି କାମ କଣ ଅଛି ମୁଁ ଦେଖେଇ ଦଉଛି। ଏଇଟା ଆଜି ସରିବ, ଆଜି ବିମ୍ ଟା ଆଜି ସରିଯିବ। ଏଇଟା ଚେଞ୍ଜ ହବ, ଏଇଟା ବାହାରିକି ଏଇଟା ଲାଗିବ ଆଉ ଗୋଟେ। ଏବେ ଆଜି କାମ ଅଛି, ଏଇଟା ସରିଗଲା ପରେ ବନ୍ଦ, କାଲି ଦିନରେ ଆସିକି ନଥିଂ କରିକି ଚଲେଇବି। ଆଉ ରାତି ସାରା ଆଜି ଗୋଟେ ମେସିନ ଚଲଉଛି। ଏଟା କୋନ ଛିଣ୍ଡିଗଲା। ମେସିନ ଟା ଚାଲୁ ହେଇଗଲା। ଏଇଟା ଚାଲିଛି ଏବେ ଲାଷ୍ଟ ଡିଜାଇନର। ଏବେ ଅପେକ୍ଷା କରିଛି, ଏଇଟା ସରିଲେ ଚେଞ୍ଜ କରିବି। ଏଇ ଯୋଉ ମେସିନ ଟା ଆପଣଙ୍କୁ ଦେଖଉଥିଲେ, ଏଟା ଦେଖ ବିମ୍ ଟା ସରିଗଲା। ତାର ପାଇପ ଦିଟା ପାଇପ ପୁରା ଗଲା ଆଉ ଦିଟା ରସି। ତାପରେ ଏଇଟାକୁ ବାହାର କରିକି ଲଗାଯିବ, ଏଇଟା ଲଗାଯିବ। ଏଟା ବନ୍ଦ କରିକି ପାଇପ ପୁରେଇଲି, ଦେଖିଲି ନା ଏଥିପାଇଁ ୟାର ଯୋଉ ମେନ୍ ମଟର ଯୋଉ ଚାଲୁଛି ଏଟା ଡାଇରେକ୍ଟ ଅଛି। ଯେତେ ସମୟ ଚାଲିବ ସେତେ ୟୁନିଟ ଉଠିବ, ଇଲେକ୍ଟ୍ରିକ ବିଲ୍ ଆସିବ। ସେଥିପାଇଁ ସେଟା ଏଇଟା କାମ ସାରି ଦେଇକି ସେଇଥିପାଇଁ ଭିଡିଓ ଷ୍ଟାର୍ଟ କଲି। ଏବେ ମୁଁ କାମ ଷ୍ଟାର୍ଟ କରିଛି, ଆପଣ ଟାଇମ ଲାଇଫ୍ ଷ୍ଟାର୍ଟ କରିଦେଉଛି ଦେଖନ୍ତୁ। ଏବେ ଆ ଦେହରେ ବହୁତ ଟାଇମ ଲାଗିବ, କାମ ସାରିକି ତାପରେ ଆପଣଙ୍କୁ ଦେଖଉଛି। ଏଟା ଏଇଟା ସବୁ ସେଟ କରିଦେଇଛି, ଆ ଦେହରୁ ବାହାର କରିଦେଲେ ଏଟାକୁ ହି ଏଟା ଖାଲି ହେଇ ଯାଇଥିଲା। ଏଉଠୁ ବାହାର କରିକି ଆ ଦେହରେ ସବୁ ଲଗେଇ ଦେଇଛି। ତେବେ ଖାଲି ଏୟାର କ୍ଲିନ କରୁଛି, ଏତିକି କାପୁସ ବାହାରଥିବ। ଏୟାର କ୍ଲିନ କରୁଛି, କ୍ଲିନ କରିସାରିକି ତାପରେ ଏଟାକୁ ଲୋଡ କରିଦେବି, ଏଇଟାକୁ ନେଇକି ଲୋଡ କରିଦେବି। ଏଟା ୱେଟ କରିଛି, ଏବେ କମ୍ପ୍ରେସର ଏବେ ହେଇଛି ଏତିକି। ଇଏ 150 ହେଲେ ଫୁଲ ହେଇଯିବ, ଅଟୋମେଟିକ ବନ୍ଦ ହେଇଯିବ। ଏଟା କମ୍ପ୍ଲିଟ କରିସାରେ କାମ ସାରେ ତାପରେ